କରୋନା କଟକଣାରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଧନଦାତ୍ରୀଙ୍କ ପୂଜା ପାଇଁ ଚାରିଆଡ଼େ ଉତ୍ସାହର ମାହୋଲ, ବିଶେଷ କରି ଢେଙ୍କାନାଳରେ ପୂଜା ପାଇଁ ବିଶେଷ ଆୟୋଜନ ହୋଇଛି। ହେଲେ କୋଭିଡ କଟକଣା ଯୋଗୁଁ ସାଧାରଣ ଦର୍ଶନ ଉପରେ ରୋକ ଲାଗିଛି। ପରଦା ପଛରେ ମାଙ୍କ ପୂଜା ବିଧି ଚାଲିଛି। ଅଳ୍ପ ସଂଖ୍ୟକ ପୂଜକଙ୍କ ମଧ୍ୟରେ ଚାଲିଛି ମାଙ୍କ ରୀତିନୀତି। ମଙ୍ଗଳ ଆଳତୀ ହେଇ ପହଡ଼ ଭଙ୍ଗା ଯାଇ ଦାନ୍ତ ଘଷା ମୁହଁ ଧୁଆ ସ୍ନାନ ସରିଛି। ସୂର୍ଯ୍ୟ ପୂଜା ହେଇକିରି ବର୍ତ୍ତମାନ ବାଳ ଧୂପ ହେବ, ତାପରେ ଷୋଡ଼ଶ ପୂଜାର ହେବ, ହୋମ ହେବ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେବ, ତାପରେ ପୁଣି ପୂଜା ହେବ, ଷୋଡ଼ଶ ପୂଜାର ହେବ, ସ୍ନାନ ହେବ, ପୁଣି ହୋମ ହେବ, ପହଡ଼ ଦିଆଯିବ। ସେପଟେ କେନ୍ଦ୍ରାପଡ଼ାରେ ମଧ୍ୟ କରୋନା କଟକଣା ଭିତରେ ଜମୁଛି ଗଜଲକ୍ଷ୍ମୀ ପୂଜା। ନା ଅଛି ପୂର୍ବ ଭଳି ଭକ୍ତଙ୍କ ଗହଳି, ନା ସେ ଜାକ ଜମକ। ପରମ୍ପରା ରକ୍ଷା ପାଇଁ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ହାତ ଗଣତି କିଛି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂଜା କରାଯାଇଛି। କରୋନା କଟକଣା ମାନି ଏଥର ମା ଧନଯାତ୍ରୀଙ୍କ ଆବାହନକୁ ନେଇ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତି ବର୍ଷ ପରି ମଣ୍ଡପରେ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଥିବାରୁ ଭକ୍ତଙ୍କ ମନରେ ଦୁଃଖ ଆସିଛି। ଯାହାଫଳରେ କି ଆମର ଏଠି ଯେଉଁ ନିୟମ ଅଛି, ମଣ୍ଡପରେ 3-4 ଜଣ ଅଧିକା ରହିପାରିବେ। ସୁରୁଖୁରୁରେ ପୂଜା ହେବା କଥା ହେଉଛି, ଆଗରେ ସ୍କ୍ରିନ୍ ଟଙ୍ଗା ହେଉଛି, ଯେହେତୁ ସ୍କ୍ରିନ୍ ଖୋଲା ରହିଲେ ଲୋକ ଗାତ୍ରୀ ହେବେ। ତେବେ ଆଜି କୁମାର ପୂର୍ଣ୍ଣିମାରେ କୁମାରୀମାନେ ବ୍ରତ ରଖି ଚାନ୍ଦ ପୂଜା କରିଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।